କାହିଁକି ସବୁବେଳେ ଗୋଟେ ଚାଷୀ ହିଁ ହଇରାଣର ଶିକାର ହେବା? ମର୍ଡ଼ି, ଅଦିନିଆ ବର୍ଷା, ଚକଡ଼ା ପୋକ, ମଣ୍ଡି ଟେନସନ୍, କଟନୀ ଛଟନି, ଏନ୍ତା କେତନି କେତେ ଉତ୍ପାଦ ବାଗିର ଅସୁବିଧାର ସାମ୍ନା ଗୋଟେ ଚାଷୀ ହିଁ ସବୁବେଳେ କାହିଁକି କରବା? ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆର୍ କେତେ ତୁବେ ରାଜ୍ୟ ସରକାର? ଦେଖୁନି ରିପୋର୍ଟ। ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଧୋକା। କେତେ ଖୁସି ଅଛନ୍ ଆମର ଜିଲ୍ଲାର ଚାଷୀ? ପଶ୍ଚିମ ଓଡ଼ିଶାରେ ଦୁରୁଷ୍ କହୁଛେ ଗୋଟିଏ ଚାଷୀର ଦୁଃଖ। କାହିଁ ଯେ ମିଛ ଦରଦ ଦେଖାଉଛନ୍ ରାଜ୍ୟ ସରକାର, ଆର୍ କେତେ ଦୁଃଖ ସହେବେ ଆମର ଅନ୍ନଦାତା। କାହିଁ ଯେ ସବୁବେଳେ ଗୋଟେ ଚାଷୀ ହିଁ ହଇରାଣର ଶିକାର ହେବା? ମର୍ଡ଼ି, ଅଦିନିଆ ବର୍ଷା, ଚୋକଡ଼ା ପୋକ, ମଣ୍ଡି ଟେନସନ୍, କଟନୀ ଛଟନୀ, ଫସଲ ସମୟରେ ଜଙ୍ଗଲି ପଶୁମାନଙ୍କର ଉତ୍ପାତ ବାଗିର କେତନି କେତେ ଅସୁବିଧାର ସାମ୍ନା ଗୋଟେ ଚାଷୀ ହିଁ ସବୁବେଳେ କାହିଁ ଯେ କରବା? ଘାଇ ନଜର ପକଉନ୍ ଓଡ଼ିଶାର ଭାତାଣ୍ଡି କହୁଥିବାର ବରଗଡ଼ ଜିଲ୍ଲା ଉପରେ। ଚକଡ଼ା ପୋକ କେନ୍ତା ଇନର ଚାଷୀଙ୍କୁ ରଖେଇ ଥୋଇ ନେଇ ଦେବାର? ଜିଲ୍ଲା ସଦର ବ୍ଲକ କଲାପାନି ଆର୍ ବରହାଗୁଡ଼ା ଅଞ୍ଚଲ ନେଇ ରୋଗ ପୋକ ଲାଗି ଏକ ରେକର୍ଡ ଧାନ ଫସଲ ନଷ୍ଟ ହେବାକେ ପଇଲାନ। ବାହାରେ ଏହା ଦେଖ୍ମା ହେଲେ ଧାନ ପାଚିଲା ଟାଇମ୍କେ ଚକଡ଼ା ପୋକ ଗୋଟେ ଦାଉ ସାଧୁଛି, ଆରୁ ଯେତ୍କି ଆମର ଏହାଦେ ଦେଖ୍ମା ହେରାରେ ବୋଲି ଗୋଟେ ଏକଡ଼େ 40% ତକ ନୁକସାନ ହେଉଛେ, ଯେନ୍ଟାକି ଆମେ ଏଗ୍ରିକଲଚର୍ ଡିପାର୍ଟମେଣ୍ଟକେ ବି ଜଣେଇଥିଲୁ। ଚକଡ଼ା ପୋକ ଲାଗୁଛନ୍, ଗଏଣ୍ଟ ପୋକ ଲାଗୁଛନ୍ ବୋଲି କହିଥିଲୁ। ଦେଖ୍ଲା ସେ ଡିପାର୍ଟମେଣ୍ଟ ବୋଲେ କହୁଛନ୍ ଷ୍ଟାଫ୍ ଅଭାବ ବୋଲିକି ଆମେ ଦେଖି ନାଇଁ ଯାଇପାର୍ବାର୍ କହୁଛନ୍। ଗୋଟେ ବରଗଡ଼ ଜିଲ୍ଲା ଯେନ୍ତା ଭାତାଣ୍ଡି କହିସନ୍, ସେ ଜାଗାନୁ ଯଦି ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ଷ୍ଟାଫ୍ର କମି ଅଛେ ବୋଲେ ତା ନା ଦୁର୍ଭାଗ୍ୟର କଥା ଆର୍ କିଛି ନାଇଁନ। ଚକଡ଼ା ବିଷୟରେ ଆମେ କହିବୁ ଯେ ତା ଯେହେତୁ ମୂଳରେ ଥାଏ, ଏବଂ ଯଦି ସେହି ସମୟରେ ଠିକ୍ ଆମେ ଦେଖିପାରିବାନି, ଚାଷୀ କିମ୍ବା ଆମେ ମଧ୍ୟ ବି କୃଷି କର୍ମଚାରୀ ତାକୁ ସବୁ ଜାଗାରେ ଯଦି ଦେଖିପାରିବାନି ସେ କେସ୍ରେ, ଏବଂ ଠିକ୍ ଯଦି ଔଷଧ ଠିକ୍ ମୂଳରେ ଯଦି ଦେଇପାରିବାନି ତା କ୍ଷୟଶୈଳୀଟା ବଢ଼ିଯାଏ, ଏବଂ ସେଇଟା ଠିକ୍ ହାର୍ଭେଷ୍ଟ ସମୟରେ ଯେହେତୁ ହୁଏ ଚାଷୀକୁ ଭାରି ବାଧେ। ସେଥିପାଇଁ ଆମେ ରୀତିମତ ନିୟମିତ ଭାବେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଏବଂ ଆମ କର୍ମଚାରୀ ସହିତ ଆମେ ଉପଦେଶ ଦେବାକୁ ଚେଷ୍ଟା କରୁଛୁ, ଏବଂ ଠିକ୍ ଔଷଧ ପ୍ରୟୋଗ କଲେ ଚକଡ଼ାଟା ଦମନ ହୋଇପାରିବ। ଇହାଦେ ଟିକେ ଇ ଦୁରୁଷ ଉପରେ ନଜର ପକଉନ୍। ଜିଲ୍ଲାର କୋମନା, ଖଡ଼ିଆଲ, ନୂଆପଡ଼ା, ବଡ଼େନ, ସିନାପାଲି ବାଗିର ବହୁତଟେ ବ୍ଲକ୍ନେ ଚାଷୀ ଅମଲ ଧାନ ଘରକେ ନେଉଛନ୍। ଜଲ୍ଦି ମଣ୍ଡି ଖୁଲ୍ବା ଲାଗି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଦାବି କରିଛନ୍। ଚାଷୀ ଫସିଗଲା ବାରି ହଉଛେ ଆଜ୍ଞା, ଆଉ କାଁ କର୍ବ? ଧାନ ଜିଇଁ ତିଇଁ କରିକିରି ଟ୍ରାକ୍ଟର ଭଡ଼ା ନି କିଛି ନି, ଭୁନି ଭୁତିଆର ନି କିଛି ନି, ତାପରେ ଜିଇଁ ତିଇଁ ଧାନ ବୁରା ଲାଗି ବି ପଇସା ଆଣିକି ଦେବାର ପଡ଼୍ସି। ଆରୁ ମଣ୍ଡିର ଯେଉଁ ଅବ୍ୟବସ୍ଥା, ପାଖ ପାଇକ ମାଲ ମାଣ୍ଡସିଲିରେ ପଲିଥିନ୍ ବ୍ୟାଗ୍ରେ କିଷାନମାନେ ତାଙ୍କର ଧାନ ବିକ୍ରୟ କରିପାରୁଛନ୍ତି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ କିଷାନ ଚାଷୀ ଚିତ୍କାର କରିକି ଥକିଗଲାଣି। ପଲିଥିନ୍ ବ୍ୟାଗ୍ ଦିଆ ନାହିଁ, ଦିଆ ହୋଇ ନାହିଁ। ପର୍ ବ୍ୟାଗ୍ 40 ରୁପିଜ୍ ଲସ୍ 100 କେବଳ ଗନି ବ୍ୟାଗ୍ ଦେଇକରି କିଷାନ, ସେଟା କହିଛୁ। ଦ୍ୱିତୀୟ କଥା ହେଲା, ଯେହେତୁ ଛୋଟ ଚାଷୀ ବର୍ତ୍ତମାନ ଧାନ ଆରମ୍ଭ ହୋଇଗଲାଣି ତାର ଘରେ, ସେ ମଧ୍ୟ ଡିଷ୍ଟ୍ରିକ୍ଟ ସେଲର ଶିକାର ହେଉଛି, ଅଭାବୀ ବିକ୍ରୟ ହେଉଛି, ତ ତାର ସେଥିପାଇଁ ମଣ୍ଡି ଶୀଘ୍ର ଆରମ୍ଭ କରାଯାଉ ଦ୍ୱିତୀୟ ପଏଣ୍ଟ। ତୃତୀୟ ହେଲା କଟନୀ ଛଟନୀ ବନ୍ଦ କର, ଟୋଟାଲ ବନ୍ଦ କରିଦିଅ। ଇ ଦୁରୁଷ ହେଉଛି ଧର୍ମଗଡ଼ ବ୍ଲକ ପିପଲା ଅଞ୍ଚଳରେ ଥିବା ଚାଷ ଜମିର ଦୁରୁଷ। କମ୍ ବର୍ଷା ଆର୍ ପାଣି ଅଭାବ ଲାଗି ଶୁଖିକିନା ଆଁ କରିଛି। ଗଲା 32 ବର୍ଷର ବା ଇ ଅଞ୍ଚଳର ଚାଷୀ କ୍ଷତି ସହୁଥିବାର ବେଳକି କେନାଲ ଥାଇକି ବି ପାଣି ଦେଖା ନାଇଥିବାର ଅଭିଯୋଗ କରିଛନ୍। ଆଉ ଦୀର୍ଘ ଦିନ ହେଲା ବିଜେଡ଼ି ସରକାରକେ ଭୋଟ ଦେଇକରି ତାଙ୍କର ଶାସନ କାଳରେ ଆମକେ ଯେନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସର କଥା ଭଲ ନାଇଁ ବୁଝିବାର, ଆମେ ଚାଷ କଲାବେଳକେ କ୍ଷତିପୂରଣ ବି ନାଇଁ ପାଇପାରବାର, ତ ପ୍ରତିବର୍ଷ ଆମେ ଦାଦନ ଖଟି ଯାଉଛୁ ବାହାରକେ। ଇ ବର୍ଷ ବି ଚାଷବାସ କିଛି ନାହିଁ ଆଜ୍ଞା, ଦାଦନ ଖଟି ଯିବାକେ ବାଧ୍ୟ ହେମୁ। ଅଣଦେଖା କରୁଛନ୍, ଛତିଶଗଡ଼ ବର୍ଡ଼ରରେ ରହିକରି କିଛି ସୁବିଧା ଆମେ ପାଇନି ପାର୍ବାର, ଏଲ୍ଆଇ ପଏଣ୍ଟ ନାହିଁ, ଫାଇଡ଼ କି କିଛି ନାହିଁ, ନେତା ମନ୍ତ୍ରୀକେ କହିଲେ ବି ଆମର କଥା ନାଇଁ ବୁଝିବାର, ତ ଏଥିରେ ସମାଧାନ କରିବା ଲାଗି ସରକାର ଟିକେ କର୍ଣ୍ଣପାତ କରେ ବହୁତ ଭଲ ହେତା। ତାଙ୍କର ଚାଷ ଜମି ଫାଟିବା ମୋର ମଧ୍ୟ ନଜର ଅଛି, ସେ ବିଷୟରେ ମଧ୍ୟ ମୁଁ କଲେକ୍ଟରଙ୍କୁ ଜଣାଇଛି, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ କମ୍ ଦିନ ଭିତରେ ଆସିକି ସେମାନେ ସର୍ଭେ କରିବେ, ଆଉ ଯାହା କ୍ଷତି ହୋଇଛି ସରକାରଙ୍କୁ ପ୍ରଦାନ କଲେ ନିଶ୍ଚିତ ଭାବରେ କ୍ଷତିପୂରଣର ବ୍ୟବସ୍ଥା ସରକାର କରିବେ। କେନ କମ୍ ବର୍ଷା ତ କେନ ଜହ ବର୍ଷା ଲାଗି ଫସଲ ନଷ୍ଟ ହେଉଛି। ଝାରସୁଗୁଡ଼ା ଜିଲ୍ଲା ଲୈକେରା ଆର୍ କିର୍ମିରା ବ୍ଲକ୍ ନେଇ ଅଦିନିଆ ବର୍ଷା ଚାଷୀର ଦୁଃଖ ଦ୍ୱିଗୁଣା କରିଛି।
ବର୍ଷା ହେବା ବୋଲି ସରକାରଙ୍କ ଆଡ଼ୁ ଚାଷୀମାନଙ୍କୁ କେନ୍ସି ସୂଚନା ଦିଆନେଇଯାଇଥିବାର କହିଛନ୍ତି ଚାଷୀମାନେ। ସବୁନୁ ଆଜ୍ଞା ସବୁନୁ ବଡ଼ ସମସ୍ୟା ସୃଷ୍ଟି କରିବ ଆଜ୍ଞା, ଯେନ୍ଟାକି ଯେନ୍ ଧାନଟା ତଲେ ପଡ଼ି ଯାଇଛି କିମ୍ବା ତାର ମାନେ ଇଏ ରହିଯାଇଛି, କେନ୍ତା କରି ସେମାନେ ସେ ଧାନକେ ନେବେ, ସଂକଲିକରି କରିବେ, ଆଉ ବର୍ଷା ଯେନ୍ ଡିସ୍କଲର୍ ହେଇଯିବା, ଡିସ୍କଲର୍ କେନ୍ତା ବିକିବେ, ସେଟା ଗୋଟେ ଆମର ଚାଷୀ ଲାଗି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏଥିପ୍ରତି ମୁଁ ସରକାରକେ ବି ଦୃଷ୍ଟି ଆକର୍ଷଣ କରିବା ଲାଗି ଚାହୁଁଛେ। ଦୁଇ ନମ୍ବରରେ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗକେ ବି ଅନୁରୋଧ କରୁଛେ, ସେମାନେ ଆସିକରି କ୍ଷୟକ୍ଷତିରେ ଆକଳନ କରୁ ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷୟକ୍ଷତି ପୂରଣ ଦିଅନ୍ତୁ। ଆଉ ଯଦି ବି କୌଣସି ଜାଗାରେ ପାଣି ରହିଯାଇଛି ତ ସିଆର କାଟିକି ତାକୁ ପାଣିକି କାଢ଼ିଦେବା ପାଇଁ ଚାଷୀମାନେ ସେଥିପାଇଁ ଚେଷ୍ଟା କରିବା ଦରକାର। ଏହା ସହିତ କୌଣସି ଯଦି ବିଲରେ ଧାନ କଟା ହେଇକି ରହିଛି ତାକୁ ତାଙ୍କର ସେଡ଼କୁ ବାହାର କରିକି ନେଇଯିବା ଦରକାର ସୁରକ୍ଷିତ ସ୍ଥାନକୁ, ଯଦି କାହିଁକିନା ଆଗକୁ କ'ଣ ବର୍ଷାଟା ଅଛି ସେଇଟା ଆମକୁ ପୁଣି ବି ସୂଚନା କିଛି ଏମିତି ଆସିନି। ଏତ୍କିଥି ନେଇ ସରି ଚାଷୀର ଦୁଃଖ, ପ୍ରାୟ ସମୟ ନିଜର ଫସଲ ବଞ୍ଚାବାକେ ହାତୀ ସଙ୍ଗେ ଲଢ଼ୁଛନ୍ ଚାଷୀମାନେ। ଗଛେ ମଞ୍ଚାନ ବନେଇ କରି ସେନ ଜଗବାର ସଙ୍ଗେ ନିଜର ଫସଲକେ ସୁରକ୍ଷା ଦେଉଛନ୍। ଇଦୁରୁ ହେଉଛେ ସମ୍ବଲପୁର ଜିଲ୍ଲା ଜମନକିରା ରେଞ୍ଜ ସିଆଲଦରର ଖାଲି ଗୋଟେ ଗାଁ ନାଇଁ, ସେ ଆଖର ପାଖର 6-7 ଗାଁର ସମାନ ସ୍ଥିତି। କାହାର 2 ତ କାହାର 3 ଏକର ଫସଲ ନଷ୍ଟ କରିଦେଇଛେ 20-21 ଟିକିଆ ହାତୀ ପଲ। 20 ଦିନ ହେଇଗଲାନ ହାତୀ କେନ୍ ଆଡ଼ୁ ଆଇଛେ ଯେ ଆମେ ଜାଣି ନେଇ ପାର୍ବା। ଏଇଟା ଖାଇ ଖାଇ ଖାଇକରି ଆମର ଇ ଗାଁ ସାରା ସିଆଲଦର ଗାଁ ନାଇଁ ସବୁ ଧାନ ଭାଉରେ ଖାଇଦେଲାନ। ହେଲେ ଆମେ ଛୁଆ ମାଇ କାଣା ପୁଷ୍ମୁ, ଖାଇ ତ ଦେଲାନ, ଆମେ ଡରୁଛୁ କେତେ ହେଲେ ହିଁ ସକାଲ ପାଇ ଯାଉଛେ, ଯୁଗୁଛୁ ଯାଉଛୁ, ଛୁଆନୁ ମାଇ ଯାଏ, ଛୁଆମାନ୍କେ କାହାକେ ଦେ କାହା ଏନେ ଘରେ ଦେମୁ, ଆମେ ମାଇଛୁଆ ଧରିକରି ଛୁଆ ପିଲା ଧରିକରି ସେରେ ଯୁଗୁ। ଆମର ଗାଁର ସମସ୍ତଙ୍କର ଧାନ ବହୁତ କ୍ଷତି କରିଛେ, ମ୍ୟାକ୍ସିମମ୍ ହାରାହୁରି ହେଇଗଲାନ, 15-20 ଦିନ ହେଲାନ ହାତୀ ଯୁଗିକରି ଅଛେ ଆମର ଗାଁନେ, ତ 10-15 ଘର କାଣା 20-25 ଘର ହାତୀ ଖାଡ଼ା ହେଇଛେ ଏଇନା, ତ ଏରିଆଟା ସବୁ ଧ୍ୱଂସ କରିଦେଣୁ, ଆମେ କେନ୍ତା ଚଲ୍ମୁ, କେନ୍ ପ୍ରକାରରେ ଆମେ ଚଲ୍ମୁ, ପରିବାର କେନ୍ତା ପୁଷ୍ମୁ ବୋଲି ଆମେ ଚିନ୍ତା କରୁଛୁ। ଏଣୁ ଆମେ ସମସ୍ତେ ସକାଳୁ ବେଲବୁଡ଼ାକେ ଆମେ ଯାଇକରି ଅତରା ଜଲୁଛୁଁ ଗଛ ମୂଲେ, ଆଉ ସବୁଆଡ଼େ ଧାନ ମାନେ ଆମେ ଜମିମାନଙ୍କେ ଯୁଗିକରି ଅଛୁ। ଆଜିକାଲି ସଂଖ୍ୟାରେ ବୁଲୁଛନ୍ତି, ଏପଟେ ଦଳେ ସେପଟେ ଦଳେ, ସେପଟେ ଗୋଟେ ଏପଟେ 2 ଏମିତି ହେଉଛି, ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ନଜର ରଖିଛନ୍ତି, ଗାର୍ଡ଼ ୱାଚର ସମସ୍ତେ ଯୋଗାଯୋଗ କରୁଛୁ, ହାତୀ ଆଜି କେଉଁଠି ଅଛନ୍ତି, କେତେବେଳେ ବୁଲୁଛନ୍ତି, କ'ଣ କ'ଣ ନଷ୍ଟ କରୁଛନ୍ତି, ଏହା ଆମେ ଦେଖୁଛୁ, ଦେଖିକରି ଆମେ ଖବର କରୁଛୁ, ଲୋକମାନଙ୍କୁ କହୁଛୁ ଯେ ଦେଖ ଭାଇ ତୁମର ହାତୀ ଫାତି ଯଦି ଖାଇଛି ହାତୀ ଫାତିମାନଙ୍କୁ ଡିଷ୍ଟର୍ବ କର ନାହିଁ, ଧାନ ଫାନ ଯେଉଁ କ୍ଷୟକ୍ଷତି ହେଉଛି ତାର ଆମେ ଅନୁକମ୍ପା ହିସାବରେ ଦେବୁ। କାନ୍ଦୁଛି ଚାଷୀ, ଦେଖୁଛନ୍ ସରକାର ଚାଷୀର ଦୁଃଖକେ ବେଖାତିର କରୁଛନ୍ ଆମର ରାଏ ସରକାର। ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆର୍ କେତେ ଦୁଃଖ ଦେବେ ସରକାର। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସଙ୍ଗେ ବଲରାମ ଦୀପ, ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସଙ୍ଗେ ଯୁଧିଷ୍ଠିର ପଟେଲ, କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲ, ଝାରସୁଗୁଡ଼ା ଲୈକେଲାନୁ ଚିରଞ୍ଜିଲା ଲଗ୍ରବାଲ ଆର୍ କୁଚିଣ୍ଡାନୁ ସୌମ୍ୟ ରଞ୍ଜନ ଧଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।